ସମସ୍ତେ କୁହନ୍ତି କି ଯେ ଆଖି ସହିତ ଆଖି ମିଶିଲେ ପ୍ରେମ ହେଇଯାଏ, କିନ୍ତୁ କ'ଣ ମୋ ସହିତ ଏତେ ଧୋକା ହେଲା କ'ଣ ପାଇଁ? ଦୀର୍ଘ ଅଧଘଣ୍ଟେ ପାଖାପାଖି ହେବ ସେ ମୋତେ ଚାହୁଁଥାଏ, ମୁଁ ତାକୁ ଚାହୁଁଥାଏ। ସେ ମୋତେ ଅନେକ କିଛି ଇସାରା କରୁଥାଏ, ମୁଁ ତାକୁ ଅନେକ କିଛି ଇସାରା କରୁଥାଏ, କିନ୍ତୁ ନା ସିଏ କିଛି କହିପାରିଥାଏ ନା ମୁଁ କିଛି କହିପାରିଥାଏ। କାହିଁକି ନା ଆମେ ପରୀକ୍ଷା ହଲ୍ ଭିତରେ ଥିଲୁ। ତାକୁ କିଛି ଆନ୍ସର୍ ଆସୁଥିଲା ନା ମୋତେ କିଛି ଆନ୍ସର୍ ଆସୁଥିଲା। ଦୁହେଁ ଦୁହିଁକି କେବଳ ଚାହିଁବାରେ ହିଁ ସମୟ ଚାଲିଗଲା। ଠିକ୍ 3 ଘଣ୍ଟା ପରେ ବେଲ୍ ବାଜିଗଲା, ଆମେ ଯିଏ ଯା ଖାତା ଦେଇ ପଳେଇ ଆସିଲୁ। କିନ୍ତୁ ଏଇଟା କନଫର୍ମ ଯେ ମୋର ବି ଯଦି ବ୍ୟାକ୍ ହୁଏ ନା ତାର ବି ନିହାତି ବ୍ୟାକ୍ ରହିବ। କାହିଁ କୁହ ନା ତାକୁ କିଛି ଆସିଥିଲା ନା ମୋତେ କିଛି ଆସିଥିଲା। ଦୁହେଁ କେବଳ ଆଖିରେ ଠାରି ହେଉଥିଲେ, କିନ୍ତୁ କେହି କିଛି ଉତ୍ତର ହିଁ କରିପାରିନଥିଲେ। ଠିକ୍ କହିଲି ନା? ଆପଣଙ୍କ ଜୀବନରେ ଏମିତି କେବେ ହୁଏ କି? ଯଦି ହୁଏ ନିହାତି ଟିକେ କମେଣ୍ଟ ବକ୍ସରେ ଜଣାଇବେ। ଆଇ ଥିଙ୍କ ସମସ୍ତ ଲାଇଫ୍ରେ ଏମିତି କିଛି ହେଇଥିବ, ଯେଉଁମାନେ ମୋ ଭଳିଆ ଷ୍ଟୁଡେଣ୍ଟ ଥିବେ।